ଆସ୍କା ବିଜ୍ଞାନ ମହାବିଦ୍ୟାଳୟରେ ଚୌସ୍ତରିତମ ରାଷ୍ଟ୍ରୀୟ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି ଆସ୍କା ବିଜ୍ଞାନ ମହାବିଦ୍ୟାଳୟର କ୍ରୀଡ଼ା ପ୍ରାଙ୍ଗଣରେ ସାଧାରଣତନ୍ତ୍ର ଦିବସ ଏକ ବର୍ଷାଢ୍ୟ ପରିବେଶ ମଧ୍ୟରେ ଆୟୋଜିତ ହୋଇଯାଇଛି ଉକ୍ତରାଷ୍ଟ୍ରୀୟ ପର୍ବରେ ଏହି ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜୀବାନନ୍ଦ ତ୍ରିପାଠୀ ପରାହିତ୍ୟ କରିଥିଲେ ଏଥିରେ କଲେଜର ଜାତୀୟ ସମର ଶିକ୍ଷାତ୍ରୀ ବାହିନୀ ଜାତୀୟ ସେବା ଯୋଜନା ରୋବୋଟ୍ସ୍ଲାଇଟ୍ ଏବଂ ଯୁବ ରେଡ୍କ୍ରସ୍ର ମିଳିତ ଆୁକୂଲ୍ୟରେ ଏକ ଭବ୍ୟ ପ୍ୟାରେଡ୍ ଆୟୋଜନ ହୋଇଥିଲା ଅଧ୍ୟକ୍ଷ ଡକ୍ଟର ତ୍ରିପାଠୀ ରାଷ୍ଟ୍ରୀୟ ମର୍ଯ୍ୟାଦାର ଅଭିବାଦନ ଗ୍ରହଣ କରିଥିଲେ ଭାରତ ଆଜି ଅମୃତ ମହୋହବ ମଧ୍ୟରେ ଚୌସ୍ତରିତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି ଅଧ୍ୟକ୍ଷ ନିଜର ବକ୍ତବ୍ୟରେ ପ୍ରେମ ସୌହାର୍ଦ୍ଧ୍ୟ ମୈତ୍ରୀରେ ବିକାଶ ଧାରା ପର୍ଯ୍ୟବେସିତ ବୋଲି କହିଥିଲେ मेक् इन इण्डिया मुख्य उद्देश्यको साकारको लागि युवपिढ़ी आह्वान गरिमान्ती पराक्रमको सम्मान परामर्श उक्त परिप्रेक्षीले अध्यक्ष डक्टर त्रिपाठी कलेज एनसिसी अधिकारि मेजर डक्टर शङ्कर प्रसाद अधिकशा राज्यस्तरीय सर्वश्रेष्ठ सहायक एनसिसी अधिकारी सम्मान पुनर पुनर्वार सम्मा उक्त समारोह सम এনএসএস অধিকারী যুব রেডক্রস উপদেষ্টা রোবর্টস রেঞ্জর এবং ক্রীড়া অধ্যাপক মিলিত তথা বলিষ্ঠ সংযোজনার রাষ্ট্রীয় সমারোহ সুচারুপে সম্পাদন হয়েছে উক্ত কাজক্রমে কলেজের প্রায় সমস্ত অধ্যাপক অধ্যাপিকা কর্মচারী ও ছাত্রছাত্রী উপস্থিত থ